ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବଯାନୀ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଗୋଟେ ଛୋଟ ଭିଡ଼ିଓକୁ। ଭିଡ଼ିଓ ଆରମ୍ଭ କରିବା ଆଗରୁ ଓଡ଼ିଶାବାସୀଙ୍କୁ ମୋ ତରଫରୁ ହାପି ରଜ। ହଁ ଆଜ୍ଞା, ରଜ ମାନେ ସ୍ପେଶାଲ ପୋଡ଼ ପିଠାଟା ତ ନିଶ୍ଚିତ ଭାବରେ ହବ ନା। ସେଥିଲାଗି ପରା ଘରର କାମଧନ୍ଦା ଝଟପଟ ସାରି ଦେଇଥିଲି ଆଜ୍ଞା। ପୋଡ଼ ପିଠା ପାଇଁ ସବୁ ରେଡି କରି ଥୋଇ ଦେଇଥିଲି। ଦେଖୁଛନ୍ତି ତ, ଗୋଟିକ ପରେ ଗୋଟିଏ ପୁରା ଆପଣମାନଙ୍କୁ ଭିଡ଼ିଓ କରିକି ଏଇଠି ଦେଖାଉଛି। ଆଉ ଏଇଥିରେ ପୋଡ଼ିବି ବୋଲିକି କେମିତି କଅଁଳିଆ କଦଳୀ ପତରକୁ ଏଥିରେ ସଜେଇ ଦେଇଥିଲି। ତା ଦେହରେ ଆଜ୍ଞା ଭଲ କି ଗୁଆ ଘିଅ ଟିକେ ଦେଇ ଦେଇଥିଲି। ଏ ପିଠା ମୁଁ ଆଜ୍ଞା ମନରୁ କରୁନାହିଁ। ଆକୁ କରିବା ଆଗରୁ କେତେ କେଜାଣି ୟୁଟ୍ୟୁବ ଖେଳେଇ ଖେଳେଇ ପୋଡ଼ ପିଠା ରେସିପି ଦେଖିଛି। ଲାଷ୍ଟକୁ ଲତା ଓଡ଼ିଆ କିଚେନଙ୍କର ପୋଡ଼ ପିଠା କରିବା ଷ୍ଟାଇଲଟି ମୋତେ ଭାରି ବଢ଼ିଆ ଲାଗିଥିଲା। ସେଇ ଷ୍ଟାଇଲରେ କରିବି ବୋଲି ପୁରା ଭାବିଥିଲି। ଆପଣମାନଙ୍କ ଘରେ ପୋଡ଼ ପିଠା ହେଇଛି କି ନ ହେଇଛି, ମୋତେ ଟିକେ କମେଣ୍ଟରେ ଜଣେଇବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତେବେ ନିର୍ଦ୍ୱନ୍ଦ୍ୱରେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ଏପଟେ ଦେଖନ୍ତୁ ଆଜ୍ଞା, ଏଗୁଡ଼ାକ ଟିକେ ଲାଇଟ୍ ବ୍ରାଉନ୍ ହେଇଗଲାଣି। ସେଥିରେ ଦେଇ ଦେଇଥିଲି ପାଣି ଆଉ ତା ଦେହରେ ପଡ଼ିଥିଲା ଗୁଡ଼, ତେଜପତ୍ର, ଗୁଜୁରାତି ଗୁଣ୍ଡ, ପାନ ମଧୁରୀ, ଗୋଲମରିଚ ଗୁଣ୍ଡ ଆଉ ଆବଶ୍ୟକ ଅନୁସାରେ ଲୁଣ। ହଁ, ମନେ ପକେଇକି ଟିକେ ଘିଅ ମଧ୍ୟ ଦେଇଥିଲି। ପାଣି ଟିକେ ଫୁଟିଗଲା ବେଳକୁ ବାଟି ରଖିଥିବା ଆଣକୁ ଅଳ୍ପ ଅଳ୍ପ କରି ଦେଇକି ଯନ୍ତଣୀ ଜନ୍ତିଥିଲି। ଏଇ ଯନ୍ତଣୀ କଲା ବେଳେ ଏତିକି ଜାଣିଲି ଯେ ଆଜ୍ଞା, ଏଇ ଯନ୍ତଣୀ ହେଲା ମେନ୍ ହିରୋ। ଯଦି ଯନ୍ତଣୀଟା ବାଗରେ ନ ହବ, ଆପଣଙ୍କ ପିଠାଟି ବାଗ ହେଇପାରିବନି। ହଁ, ତାପରେ ତତଲା ତତଲା ତାକୁ ସେଇ ଡିସ୍କକୁ କାଢ଼ି ଦେଇଥିଲି ଆଉ ଗୁଆ ଘିଅ ଦେଇକି ଉପରଟିକୁ ଦେଖୁନାହାନ୍ତି, କେତେ ସୁନ୍ଦର ଭାବରେ ଚିକ୍କଣ କରିଦେଇଥିଲି। ତାପରେ ସେଇ ଯୋଉ କଦଳୀ ପତ୍ରକୁ ଡିସ୍କରେ ଆଜ୍ଞା ସଜେଇକି ରଖିଥିଲି, ଦେଖନ୍ତୁ, ଏମିତି ତା ଉପରେ ଓଲଟେଇକି ଦେଇଦେଲି ଆଉ ଖଣ୍ଡେ କଅଁଳି ପତ୍ର ତା ଉପରେ ପକେଇଦେଲି। କ'ଣ କରିବା ଆଉ? ଘରେ ଯଦି କିଏ ବଡ଼ ଲୋକ ଥାନ୍ତେ, ସିଏ ଟିକେ ବତେଇ ଦେଇଥାନ୍ତେ। ଯଦି କେହି ନାହାନ୍ତି, ନଥାନ୍ତୁ, ୟୁଟ୍ୟୁବ ଉପରେ ଆମର ସାହା ଭରସା। ଏପଟେ ଘଣ୍ଟା ଦେଖିକି ଆସିଥିଲି। ତାପରେ ପିଠାଟିକୁ ପୁଣି ଓଲଟେଇ ଦେଇଥିଲି। ଦେଖୁନାହାନ୍ତି, ପିଠାଟି ମୋର ଆଜ୍ଞା ପୁରା ରେଡି ହେଇଯାଇଛି। କିନ୍ତୁ ପିଠା ବହୁତ ଗରମ ଥିଲା, ଏବେ କାଟି ହବନି। ସେଥିପାଇଁ ସକାଳୁକୁ ଅପେକ୍ଷା କରିବାକୁ ପଡ଼ିବ। ଏତିକି ବେଳେ ରାତି ପାହି ସକାଳ ହେଇଥିଲା। ହଁ, ପହିଲି ରଜ ଆମର ଆରମ୍ଭ ହୋଇଯାଇଥିଲା। ତେଣୁକରି ପିଠାଟି କଟା ହବ। ଆଉ ପିଠାଟି ଦେଖିକି କୁହନ୍ତୁ ତ, ଠିକ୍ ହେଇଛି କି ନାହିଁ? ହଁ, ଖାଇବାକୁ ତ ଅତି କଅଁଳିଆ ଥିଲା, ଟେଷ୍ଟ ମଧ୍ୟ ପାଟିକୁ ଭଲ ଲାଗୁଥିଲା। ଏବେ ଆସନ୍ତୁ ଗାଁକୁ ଯିବା, ଗାଁରେ ପୁରା ରଜ ପାଳିବା।